ଦେଖନ୍ତୁ ଆମେ କା ଯାଉଛୁ ବୋଟ ସାହାଯ୍ୟରେ ମା କାଳିଜାଇ ପୀଠକୁ। ମାଆଙ୍କର ଆଶୀର୍ବାଦ ସଦା ସର୍ବଦା ରହୁ, ଆମେ ଯାଇ ଭଲରେ ପହଞ୍ଚି। ଦେଖନ୍ତୁ ଅକାତ କାତ ପାଣି, ଆମେ ମାଆଙ୍କ ପୀଠରେ ପହଞ୍ଚି ପାରିବୁ କି ନାହିଁ ଆମେ କହିପାରିବୁନୁ, କେବଳ ମା କାଳିଜାଇଙ୍କର ଦୟା ଆଉ ଆପଣମାନଙ୍କର ଭଲ ପାଇବା ଥିଲେ ନିଶ୍ଚିନ୍ତ ଆମେ ଆପଣଙ୍କ ପର୍ଯ୍ୟନ୍ତ ଭିଡ଼ିଓଟି ପଠାଇ ପାରିବୁ। ଦେଖନ୍ତୁ ବାହାରୁ ବହୁତ ବିଭିନ୍ନ ପ୍ରକାର ପକ୍ଷୀ ଆସିଥାନ୍ତି ଏଇ ଚିଲିକାକୁ, ଦେଖନ୍ତୁ ବହୁତ ସୁନ୍ଦର ହିଁ ଲାଗୁଛି। ଚିଲିକା ନାଁରେ ଆମେ ଗୋଟେ ପଦ୍ୟ ପଢ଼ିଥିଲୁ, ସୁନ୍ଦର ତୁଝିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଆପଣମାନେ ଯେତେବେଳେ ବି ଆସନ୍ତୁ ସଦାବେଳ ପାଇଁ ଚିଲିକା ହିଁ ନୂଆ। ଦେଖନ୍ତୁ ମନ୍ଦିର ବେଢ଼ାରେ ଆମେ ଏକା ପହଞ୍ଚିଗଲୁ, ଲୋକଙ୍କ ଯାତାୟାତ ବି ସମାଗମ ଅଧିକ। ୱାଓ କି ଚମତ୍କାର ଭ୍ୟୁ ଆସିଛି ଦେଖନ୍ତୁ ମନ୍ଦିରକୁ, ପ୍ରତ୍ୟେକ ଠାକୁରାଣୀ ମା କାଳିଜାଇ ଡାକିଲେ ଓ କରନ୍ତି, ହଜାର ହଜାର ଲକ୍ଷ ଲକ୍ଷ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ହିଁ ହେଇଛି। ଏଠାରେ ଭୋଗ ସାମଗ୍ରୀ ବିକ୍ରି କରାଯାଉଛି, ଶଙ୍ଖା ସିନ୍ଦୁର ଶାଲୁ କପଡ଼ାରେ। ଆପଣମାନେ ମନସ୍କାମନା ଯାହା ବି ଥିବ ପଛରେ ବାନ୍ଧନ୍ତୁ, ମନସ୍କାମନା ନିଶ୍ଚିନ୍ତ ପୂର୍ଣ୍ଣ ହେବ। ଡେଫିନେଟଲି ଆପଣମାନେ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। ଆଉ କେମିତି ଲାଗୁଛି ଏ ଭିଡ଼ିଓଟି, ରହସ୍ୟମୟ କେମିତି ଲାଗୁଛି, ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆପଣମାନେ ଯଦି ନୂଆ ଆସିଛନ୍ତି ୟୁଟ୍ୟୁବ୍ ଭିତରକୁ ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ପ୍ରଥମ ଭିଡ଼ିଓ ମୁଁ ଅପଲୋଡ଼ କଲେ ଆପଣଙ୍କ ପାଖରେ ନୋଟିଫିକେସନ୍ ଯାଇ ପହଞ୍ଚିପାରିବ, ଆପଣମାନେ ଭଲ ଭଲ ଦେଖିପାରିବେ। ଦେଖନ୍ତୁ ମନ୍ଦିର ଭିତରର ମାଆଙ୍କର ବେଢ଼ା, ବହୁତ ବଢ଼ିଆ ସମୟରେ ଆମେ ପହଞ୍ଚିଛୁ, ଆଳତୀ ସମୟ। ଆପଣମାନେ ଦେଖନ୍ତୁ ଆପଣଙ୍କ ମନସ୍କାମନା ନିଶ୍ଚିନ୍ତ ପୂର୍ଣ୍ଣ ହେବ। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ଆପଣମାନେ ମାଆଙ୍କ କତିରେ ଆସିଛନ୍ତି କି ନାହିଁ, ତାଙ୍କୁ ବି ତାହା ମଧ୍ୟ ଜଣାନ୍ତୁ। ମୁଁ ବି ଆଶା କରୁଛି, ମାଆଙ୍କ କତିରେ ପ୍ରାର୍ଥନା କରୁଛି ମୋ ଅଡ଼ିଏନ୍ସମାନେ ଯେଉଁମାନେ କମେଣ୍ଟ ମାଧ୍ୟମରେ ଜଣାଇଛନ୍ତି ଯେ ଆମେ ମାଆଙ୍କ ପାଖରେ ପହଞ୍ଚି ପାରିନୁ, ମାଆଙ୍କର ନିଶ୍ଚିନ୍ତ ଆଶୀର୍ବାଦ ରହିବ, ଆପଣ ନିଶ୍ଚିନ୍ତ ମାଆଙ୍କ ପାଖରେ ଦର୍ଶନ ନେଇପାରିବେ, ମୁଁ ଏତିକିଟା ଆଶା କରୁଛି। ଏତିକିଟା କମେଣ୍ଟ ମାଧ୍ୟମରେ ଦେଖନ୍ତୁ, ଜୟ ମା କାଳିଜାଇ, ନିଶ୍ଚିନ୍ତ ଆପଣଙ୍କ ମଙ୍ଗଳମୟ ହେବ। ଦେଖନ୍ତୁ ଏଠି ଗୋଟେ ବହୁତ ସୁନ୍ଦର ଦୃଶ୍ୟ ଗୋଟେ ଦେଖିବାକୁ ମିଳୁଛି, ଗଞ୍ଜା ଲଢ଼େଇ। ଦେଖନ୍ତୁ ଇଏ ଥିଲା ଆମର କାଳିଜାଇ ମାଆଙ୍କର ବେଢ଼ାର ଦୃଶ୍ୟ। ଦେଖନ୍ତୁ ଯୁଆଡ଼େ ଅନେଇବେ ଆଜ୍ଞା, ପାଣି ହିଁ ପାଣି, ଆଉ ଶୀତ ଦିନେ ହିଁ ହଜାର ହଜାର ଲକ୍ଷ ଲକ୍ଷ ଲୋକ ହିଁ ଦର୍ଶନ କରିବାକୁ ଏଠାକୁ ଆସନ୍ତି। ଆସନ୍ତୁ ଆମେ ପୂଜଙ୍କ ଠାରୁ ଆଉ ଟିକେ ଅଧିକ କ'ଣ ଜାଣିବା, ଚାଲନ୍ତୁ। ସମସ୍ତଙ୍କୁ ମା କାଳିଜାଇଙ୍କର ଆଶୀର୍ବାଦ ପାଇଁ, ସମସ୍ତଙ୍କୁ କୋଭିଡ୍ ପାଇଁ, ସମସ୍ତଙ୍କୁ ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ମାଆଙ୍କ ମନ୍ଦିର ଏବେ ଫୁଟିଲା। ମା କାଳିଜାଇ ହେଉଛନ୍ତି ଓଡ଼ିଶାର ଗୋଟେ ଶକ୍ତିପୀଠରୁ ଅନ୍ୟତମ ଶକ୍ତିପୀଠ ହେଉଛନ୍ତି ମା କାଳିଜାଇ। ମା କାଳିଜାଇଙ୍କର ସର୍ବଶ୍ରେଷ୍ଠ ପୂଜା ଯେଉଁଟାକି ଆମର କୁହାଯାଏ ମକର ସଂକ୍ରାନ୍ତି ଦିନ ମା କାଳିଜାଇଙ୍କର ବାର୍ଷିକ ଉତ୍ସବ କରାଯାଏ, ସେଥିରେ ସମସ୍ତେ ମାଆଙ୍କ ପାଖକୁ ଆସନ୍ତି, ଆଶୀର୍ବାଦ ଗ୍ରହଣ କରନ୍ତି। ଯେମିତିକି ଚିଲିକାରେ ସମସ୍ତେ ବସବାସ କରୁଥିବା ପାରିକୁଦବାସୀ ହୁଅନ୍ତୁ କିମ୍ବା ଆମର ସମସ୍ତ ଯେତେ ଜଣ ବି ଚିଲିକାରେ ଆମର ଅଛନ୍ତି, ସମସ୍ତଙ୍କ ପାଇଁ ଭଲରେ ରହୁ। ଗୋଟେ ବାର୍ଷିକ ଉତ୍ସବ ଉପରେ ମକର ସଂକ୍ରାନ୍ତି ଦିନ ପୂଜା ହୁଏ। ମା କାଳିଜାଇ ହେଉଛନ୍ତି ଚାରିଦେବୀ, ଏଠି ପୂଜା ପାଉଛନ୍ତି। କାଳିଜାଇ, ଆଦିଶକ୍ତି, ଗଙ୍ଗା ମାତା, ଦୁର୍ଗା ମାତା, ଚାରିଦେବୀ। କିନ୍ତୁ କାଳିଜାଇ ଯେତେବେଳେ ତାଙ୍କ ନାଁ ଥିଲା, ସିଏ ଥିଲେ ଜାଇ। ଜାଇ କେମିତି, ଯେ କି ସେ ଗୋଟେ ଝିଅ ବାହା ହେଇକି ଯାଉଥିଲେ ପାରିକୁଦଗଡ଼। ପାରିକୁଦଗଡ଼ ଯିବା ସମୟରେ ଏଠି ଅଚାନକ ତୁଫାନ ବର୍ଷା ଆସିଲା, ବର୍ଷା ଆସିବା ଭିତରେ ଏଠି ବହୁତ ବଡ଼ ପଥର ବୁଡ଼ିକି ଥିଲା, ଯେଉଁଠି ଡଙ୍ଗା ମାଡ଼ ହେଇଥିଲା, ଯେଉଁଥିପାଇଁ ମାଆ ବୁଡ଼ି ଯାଇଥିଲେ। ବୁଡ଼ି ଯାଇ ସେଥିରେ କିଛି ଦିନ ଗଲା ପରେ ଏଠି ମତ୍ସ୍ୟଜୀବୀ ଲୋକମାନେ ମାଛ ଧରିବାକୁ ଚିଲିକାକୁ ଆସିବା ସମୟରେ ଦେଖିଲେ ଯେ ଗୋଟେ ଝିଅର ଆବାଜ ଶୁଭୁଛି ଏଇ ଚିଲିକା ମଝିରେ, ଗୋଟେ ଥିବା ପାହାଡ଼ ମଝିରେ। ସେ ଯାଇକି ରାଜସ୍ୱଙ୍କୁ ବତେଇଥିଲେ ଯେ ଏଇଠି ଗୋଟେ ଝିଅର ଆବାଜ ଶୁଭୁଛି। ସେ ଆସିକି ଦେଖିଲେ ଗୋଟେ ପୁରୁଣା ମୂର୍ତ୍ତି ଥିଲା, ଦୁର୍ଗା ଦେବୀଙ୍କର ମୂର୍ତ୍ତି।
ସେ ମୂର୍ତ୍ତିକି ଦେଖିକି ଆସିକି ସେ ମାଆଙ୍କ ପାଖରେ ସ୍ଥାପନ କଲେ। ତାପରେ କିଛି ଦିନ କିଛି ବର୍ଷ ଗଲାପରେ ନିଜେ ନିଜେ ମାଆ ସମାଧି ନେଇଛନ୍ତି। କଳିକି ଜୟ କରିଥିବାରୁ ମାଆ କାଳିଜାଈ ତାଙ୍କ ନାଁରେ ସେବେଠୁ ପ୍ରଖ୍ୟାତ ବାଣ ବିଖ୍ୟାତ ହେଇଛି ମାଁ କାଳିଜାଈ, ଯାହାକି ଆଜିକି ଓଡ଼ିଶାର ଗୋଟେ ଅନ୍ୟତମ ଶକ୍ତିପୀଠ ରୂପରେ ପୂଜା ପାଉଛନ୍ତି ମାଁ କାଳିଜାଈ। ଜୟ ମାଁ କାଳିଜାଈ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟିଏ କଥା ରିକ୍ୱେଷ୍ଟ କରି କହୁଛି, ଆପଣମାନେ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଲାଇକ୍ କମେଣ୍ଟ ସେୟାର କରି ଜଣାନ୍ତୁ, ଆଉ ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବେ ଆମ ଉପରେ ଥିଲେ ନିଶ୍ଚିନ୍ତ ଆମେ ଓଡ଼ିଶାର ବିଭିନ୍ନ ପ୍ରକାର ଜାଗା ଆପଣମାନଙ୍କୁ ଦେଖାଇବୁ। ଆମେ ବା କ'ଣ, କେବଳ ଆପଣମାନଙ୍କ ଦ୍ୱାରା ହିଁ ଭିଡ଼ିଓ ସମ୍ଭବ ହୋଇପାରିବ, ସବୁ ଜାଗାରେ ଭିଡ଼ିଓ ହିଁ ସମ୍ଭବ ହୋଇପାରିବ କେବଳ ଆପଣ। ଆପଣଙ୍କର ଟିକେ ଭଲ ପାଇବାର ରହିଲେ ନିଶ୍ଚିନ୍ତ ଆମେ ଆଗେଇ ଚାଲିବୁ। ଜୟ ମାଆ କାଳିଜାଇ, ଜୟ ମାଆ କାଳିଜାଇ, ଜୟ ମାଆ କାଳିଜାଇ। ଆଉ ଗୋଟେ କଥା ଆପଣମାନେ ଜାଣିଛନ୍ତି, ବହୁତ ବିଦେଶରୁ ବିଭିନ୍ନ ପ୍ରକାର ପକ୍ଷୀ ଏଠାକୁ ଆସିଛନ୍ତି। ସେମାନେ ଚାହିଁଥାନ୍ତି କେମିତି ଲୋକ ଏଠି ସମାଗମ ଅଧିକ ହେଉ, ଆମ ପାଇଁ ବି ଖାଦ୍ୟ ଆଣନ୍ତୁ, ଆମେ ବି ତାଙ୍କ ଖାଦ୍ୟରେ କିଛି ଭାଗିଦାରୀ ହେଉ, ଏଇଟା ହିଁ ସତ କଥା। ଦେଖନ୍ତୁ ଖାଦ୍ୟ ବି ଦିଆଯାଉଛି ଦେଖନ୍ତୁ, କିନ୍ତୁ ଦୟାକରି ଆପଣମାନେ ଯେତେବେଳେ ଚିଲିକାରୁ ଫେରୁଛନ୍ତି ପକ୍ଷୀଙ୍କ ପାଇଁ କିଛିଟା ନାହିଁ, କିଛି ଖାଦ୍ୟ ଟିକେ ଆଣନ୍ତୁ ଦିଅନ୍ତୁ, ସେମାନଙ୍କର ବି ଆଶା ଅଛି, ନିଶ୍ଚିନ୍ତ ଆଶୀର୍ବାଦ ଅଛି ଆପଣଙ୍କ ଉପରେ ହେବ।